ଆଜି ପଢ଼ିବା ଅନୁମାନ। ଆମ ଚାରିପଟେ ଯେଉଁ ସବୁ ଘଟଣା ଘଟୁଛି ତାହା ଆମେ ଇନ୍ଦ୍ରିୟ ଦ୍ୱାରା ଜାଣିଥାଉ। ସମସ୍ତେ ଜାଣିଛୁ ଇନ୍ଦ୍ରିୟ ମାନେ କ'ଣ? ଆଖି, କାନ, ନାକ, ଜିଭ, ଚର୍ମ ଏଗୁଡ଼ିକ ଦ୍ୱାରା ଆମେ କ'ଣ କ'ଣ କରିପାରିବା? ଦେଖ, ଆଖି ଦ୍ୱାରା ଦେଖିପାରୁ, କାନ ଦ୍ୱାରା ଶୁଣୁ, ଜିଭ ଦ୍ୱାରା ସ୍ୱାଦ ଜାଣିପାରୁ, ନାକ ଦ୍ୱାରା ବାସ୍ନା ଗୁଡ଼ିକ ଆଉ ଚର୍ମ ଦ୍ୱାରା ଅନୁଭବ କରିପାରୁ। ଆମ ମନରେ ଯେଉଁ ଚିନ୍ତା ଆସେ ତାହାକୁ ହିଁ ଅନୁମାନ କୁହାଯାଏ। ଅନୁମାନ ଭାଷାରେ ବ୍ୟକ୍ତ ହେଲେ ତାହାକୁ ଯୁକ୍ତି କୁହାଯାଏ। ମନ ଅନୁସାରେ ଅନୁମାନଟା ଦୁଇ ଭାଗରେ ବିଭକ୍ତ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ। ପ୍ରତ୍ୟକ୍ଷ ଅନୁମାନ କ'ଣ? ଯେଉଁ ଅନୁମାନ ଇନ୍ଦ୍ରିୟ ଦ୍ୱାରା ଜାଣି ହୁଏ ତାହାକୁ ପ୍ରତ୍ୟକ୍ଷ ଅନୁମାନ କୁହାଯାଏ। ଯେମିତିକି ହାତୀ ଦେଖିକି ତମେ ଆଉ ଜଣକୁ କହିବ ଯେ ହାତୀ ଆସିଛି, ତମେ ଆଖି ଦ୍ୱାରା ଦେଖିଲ। ପରୋକ୍ଷ ଅନୁମାନ କ'ଣ? ପର୍ବତ ଉପରେ ଧୂଆଁ ଦେଖି ଗୋଟେ ପିଲା ଆଉ ଜଣକୁ କହୁଛି ଯେ ସେଇଠି ନିଆଁ ଥିବ, ସେଥିପାଇଁ ସେଇଠୁ ଧୂଆଁ ହେଉଛି। କିନ୍ତୁ ଏମିତି ବି ହେଇପାରେ ବରଫ ବାଷ୍ପୀଭୂତ ହୋଇ ସେଇଠୁ ଧୂଆଁ ବାହାରୁଛି। ଏଇଟାକୁ କୁହାଯାଏ ପରୋକ୍ଷ ଅନୁମାନ।